ପାନ ଖଣ୍ଡେ ଆଣବେ ବୋ ପାନ କାଠ ଗଣ୍ଡି ଭଳିଆ ଠିଆ କାଇଁ ହେଇଛୁ ଯାଅ ବୋଉ କଣ ବେ ଗୋଟେ କଥାଟେ କହିଥାନ୍ତି ବୋଉ ଟିକେ ବାପ ଘର ଯାଇଥାନ୍ତି ରାକ୍ଷୀ ପୂର୍ଣ୍ଣିମାଟା ତ ଦେଖଲ ମାଇପେ ଦେଖ ନ ଦେଖିଲେ ଲୋକ ଦେଖ ଗମା ପୁନେଇରେ ଘରୁ ଗୋଟେ ଟଙ୍କାର ଭାର ନାହିଁ ବାପ ଘରୁ ଯାଇଥାନ୍ତି କାଇଁ ତ ଭାଇକୁ କହୁନୁ ଭାର ନେଇ ଆସିବ ତୋର ରାକ୍ଷୀ ପ୍ରେମ ଉଛୁଳିବ ଭାଇ ହାତରେ ରାକ୍ଷୀ ବାନ୍ଧି ଦବ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ଭାଇ ଭାଇ ଦିଦି ବା ଘରକୁ ଆ ଦିଦି ଜାଣିଛୁ ମୋ ହାତରେ ପୂଜା ପିଙ୍କି ପ୍ରଜ୍ଞା ସବୁ ରାକ୍ଷୀ ବାନ୍ଧିବା କହିଲେ ମୁଁ କହିଲି ନାଇଁ ମୋ ଦିଦି ହାତରେ ଫାଷ୍ଟ ରାକ୍ଷୀ ବାନ୍ଧି ପାଗଳଟା ଠାକୁରଙ୍କ ଭଉଣୀ ଖୁସିରେ ଅଛି ଆରେ ମୁଁ ଚଳିବ ଥାଉ ବାପା ଭଲ ଥିଲେ ଆଉ ବୋଉ ଘରକୁ କିନ୍ତୁ ଭାରି ଯିବାକୁ ଇଚ୍ଛା ହଉଛି ମୁଁ ନେଇଯିବି ଘରକୁ କୃଷ୍ଣା ଆଇଲୁ ଆ ବୋଉ ଥଣ୍ଡା ଦେଇଥିଲୁ ପଚାରିକି ଦେଇଥିଲୁ ଛୁଆ ଭାଇଟା ଖରାରେ ଆସିଥିଲା ତଣ୍ଟି ଶୁଖେଇ ଯାଉଛେ ବୋଉ ମତେ ଯା କହୁଛ ତାକୁ କିଛି କୁହନି ରାଧା ଧିଅରେ ବାଧା ପଶି ଯାଉଛି ଆଉ କାଞ୍ଚୁ କାହିଁ ତୁ ନା ନା ଆଖି ଗୋଟେ କଣ ପଡିଗଲା ନା ତୁ ସତ କାଞ୍ଚୁ ନା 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 କାନ୍ଦିବି ନାହିଁ ଆଖି ଗୋଟେ କଣ ପଡିଗଲା ଆଜିକାଲି ଛୋଟ ବେଳ କଥା ବହୁତ ମନେ ପଡୁଛି କେହି ନଥିଲେ ଆମକୁ କିଛି କହିବା ପାଇଁ କି ବୁଲୁଥିଲୁ ଖେଳୁଥିଲୁ ଭାଇ ଭଉଣୀ କେତେ ଖୁସିରେ ଥିଲୁ ପୁଣି ଫେରି ଆସନ୍ତା କି ଆମ ପିଲା ବେଳ କେତେ ଭଲ ଥିଲା ନା ମୋ ପାଖରେ ଆଜି ଗୋଟେ ଦିନ ରହୁନୁ ମୁଁ ରହିବିନି ତୁ ତ ଗାଳି ଫାଳି ଖାଉଛୁ ତୁ ରହିବିନି କେହି କିଛି କହିବେନି ତୁ ମୋ ପାଖରେ ଆଜି ଗୋଟେ ଦିନ ରହ ଦିଦି ଆରେ ରାକ୍ଷୀ ବାନ୍ଧୁ ମୋ ହାତରେ ମୁଁ ପଳେଇବି ତୁ ସବୁବେଳେ କହୁଥିଲୁ ନା ଦିଦି କେବେ ଶାଶୁଘର ଯିବ ତୁ ଏବେ ଖୁସି ନା ତୋ ଦିଦି ଏବେ ବହୁତ ଖୁସିରେ ଅଛି ନା ଦିଦି ନା ସବୁ ବିକି ମୋର ମତେ ଛାଡିକି ଯାଆନି ମୁଁ ଏଠି ଖୁସିରେ ନାହିଁ ନେଇଯିବି ତୁ ଚାଲ ମୋ ସହ ଯିବୁ ମତେ ସେଇ ଛୋଟ ବେଳ ବାପା ମାମା ତୁ ଦିଦି ସମସ୍ତେ ଦରକାର ମତେ ପରିବାର ଦରକାର ନାହିଁ ସବୁ ବର୍ଷ ମୁଁ ତ ହାତରେ ରାକ୍ଷୀ ବାନ୍ଧୁଛି ତୋ ଭଉଣୀକୁ ତୁ ରକ୍ଷା କର ମତେ ନେଇଯା ନେ ଖର୍ଚ୍ଚ କରିବୁ ତତେ ବାନ୍ଧିଲୁ ଆର ବର୍ଷ ତ ରାକ୍ଷୀ ଆସିବ ତୁ କାନ୍ଦରେ ମୁଁ ଯାଉଛି ମୁଁ ଆଉ ଆସିବିନି ଜାନି ମତେ ଛାଡିକି ମୁଁ ଆସିଛି କାହ୍ନା କାହ୍ନା ଦଶହରାକୁ ଆସିବୁ ହଁ ମୁଁ ଆସିବି ବାପା ମାମାଙ୍କୁ ଖବର ବୁଝିବୁ ରାକ୍ଷୀ